ଓଡ଼ିଶାରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ ପ୍ରତିଦିନ ଚିହ୍ନଟ ହୋଇପାରନ୍ତି 10,000 ରୁ 20,000 ପଜିଟିଭ। 18 ବର୍ଷରୁ କମ୍ ବୟସର ଶିଶୁଙ୍କର ସଂକ୍ରମଣ ଆଶଙ୍କା ଅଧିକ ରହିପାରେ, କାରଣ ଗତ 15 ଦିନ ଭିତରେ 1,720 ଜଣ 18 ବର୍ଷରୁ କମ୍ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ତେଣୁ ତୃତୀୟ ଲହର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ଷ୍ଟେଟ୍ ଓ ଡିଷ୍ଟ୍ରିକ୍ଟ ଟାସ୍କଫୋର୍ସ ଗଠନ ହୋଇଥିବା କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ଶିଶୁମାନଙ୍କ ପାଇଁ 2,390 ସାଧାରଣ ବେଡ୍ ଓ 610 ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଇଛି। ଏହାସହ 50% ବେଡ୍ ତୃତୀୟ ଲହର ପାଇଁ ପ୍ରସ୍ତୁତ ରଖିବା ପାଇଁ ଘରୋଇ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପାର୍ବଣ ସମୟରେ କୋଭିଡ୍ କଟକଣା କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେ ଅଲରେଡି ଗୋଟେ ଏସ୍ଓପି ତିଆର କରିସାରିଛୁ, ଯେଉଁ ଏସ୍ଓପିରେ ଅଲ୍ କଲେକ୍ଟର, ମ୍ୟୁନିସିପାଲ କମିଶନର, ମେଡିକ ସବୁ କଲେଜ ଗୁଡ଼ାକୁ ନିର୍ଦ୍ଦେଶ ଦିଆଯାଇଛି। 15% ବେଡ୍ ଆଉଟ୍ ଅଫ୍ ଜେନେରାଲ ବେଡ୍, ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ ଆଇସିୟୁ ସବୁ ରିଜର୍ଭ କରିବା ପାଇଁ ହେଲ୍ଥ କେୟାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏବଂ 50% ଅଫ୍ ପିଆଇସିୟୁ, ଏନ୍ଆଇସିୟୁ, ଏସ୍ଏନ୍ସିୟୁ ବି ରିଜର୍ଭ କରିବା ପାଇଁ ହେଲ୍ଥ କେୟାର ମାନଙ୍କୁ କୁହାଯାଇଛି। ଆମେ ନିଶ୍ଚୟ କଟକଣା ରହିବା, କାରଣ ଯଦି ଆମେ ସବୁ ଜିନିଷ ଖୋଲା ଛାଡ଼ିଦେବା ତାହେଲେ ଲୋକଙ୍କୁ କଣ୍ଟ୍ରୋଲ କରିହେବନି। ଆମେ ସବୁ ପର୍ବପର୍ବାଣି କରିପାରିବା, କିନ୍ତୁ ସେଥିରେ କିଛି କଟକଣା ଥିବା ଦରକାର। ଆଟ୍ ଏ ଟାଇମ୍ 20 ଅଧିକ ଲୋକ ହେବେନି, ସେ ଜାଗାରେ ଗହଳ କରିବାନି, ଆଉ ସେଠି ଏକ ଜାଗାରେ ବହୁତ ଲୋକ ସବୁ ମାସ୍କ ଲଗେଇବା, ନିୟମ କାନୁନ ମାନିବା। ଖାଲି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର୍, ଇନ୍ଡୋର ଗ୍ୟାଦରିଂ ଗୁଡ଼ା, ଲାର୍ଜ ସ୍କେଲ୍ ଗ୍ୟାଦରିଂ ଗୁଡ଼ା, ବାହାର ଆଉଟଡୋର ଗ୍ୟାଦରିଂ ଗୁଡ଼ା, ସେଗୁଡ଼ାକ ଉପରେ, ସେଇଟା ସୁପର ସ୍ପ୍ରେଡର୍ ଇଭେଣ୍ଟ ଉପରେ ପୁରା ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍, ଆଉ ଏନେଇ ଯେମିତି ରିଲିଜିୟସ୍ କଂଗ୍ରିଗେସନ୍ ହେରିକା ଉପରେ, ପଲିଟିକାଲ କଂଗ୍ରିଗେସନ୍ ଉପରେ ପୁରା ବନ୍ଦ ରଖିବାକୁ ପଡ଼ିବ। ଅନ୍ୟପଟେ ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସେରୋ ସର୍ଭେ। ପ୍ରଥମ ଥର ପାଇଁ ଏକାଥରେ 12 ଜିଲ୍ଲାରେ ସେରୋ ସର୍ଭେ କରାଯିବ। ଖୋର୍ଦ୍ଧା, ପୁରୀ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ହେବ ସେରୋ ସର୍ଭେ। ସାଧାରଣ ଲୋକଙ୍କଠାରୁ 6,680 ସାମ୍ପୁଲ ଓ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ 100 ସାମ୍ପୁଲ ସଂଗ୍ରହ କରାଯିବ, ଯେଉଁଥିରେ ମୁଖ୍ୟତଃ ଆଣ୍ଟିବଡି ଟେଷ୍ଟ ଓ ଭ୍ୟାକ୍ସିନେସନ ହିଷ୍ଟ୍ରି ଯାଞ୍ଚ କରାଯିବ। ପ୍ରଥମ ଥର ପାଇଁ 12 ଜିଲ୍ଲା ଆକ୍ରସ୍ ଦ ଷ୍ଟେଟ୍ରେ ସିରୋ ସର୍ଭେ ହେବ, ଏବଂ ଏହି 12 ଜିଲ୍ଲା କୋଷ୍ଟାଲ, ୱେଷ୍ଟର୍ଣ୍ଣ, ସେଣ୍ଟ୍ରାଲ ଆଉ ସଦର୍ଣ୍ଣ ସବୁ ଜୋନ୍ରୁ କିଛି କିଛି ଡିଷ୍ଟ୍ରିକ୍ଟ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶା ଷ୍ଟେଟ୍ ସିରୋ ସର୍ଭେରେ 6 ବର୍ଷରୁ ଉର୍ଦ୍ଧ୍ୱ ଛୁଆମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ତୃତୀୟ ଲହର ଆସିଲେ ତାହା କେତେ ଭୟାବହ ହେବ ଏବଂ ସରକାର ଏହାର କେମିତି ମୁକାବିଲା କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।